ଯେଉଁ ରେଟ୍ରେ ଗରମ ହେଉଛି, କ୍ଷୀର ଗୁଡ଼ାକ ଫ୍ରିଜ୍ରେ ବି ଛିଡ଼ି ଯାଉଛି। ତାକୁ ମୁଁ ସିଝେଇକି ଯେମିତି ଛେନା କରିକି ରଖିଦେଇଥିଲି। ପୁଅକୁ ପଚାରିଲି ଡିନର୍ରେ କ'ଣ ଖାଇବ, କହିଲା ଆଳୁ ପରଟା କରିଦେ। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ମୁଁ କହିଲି ଆଳୁ ପରଟା କାଇଁ କରିବି, ଛେନାରେ ଟିକେ ଚିଲି ଫ୍ଲେକ୍ସ ଆଉ ଅରେଗାନୋ ଆଉ ମ୍ୟାଜିକ୍ ମସଲା ପକାଇକି ଷ୍ଟଫିଂ ରେଡ଼ି କରିଦେଇଛି, ତା ପାଇଁକି ପରଟା ବନେଇଦେବି। ଦେଖିବା ପୁଅ ଖାଇକି କ'ଣ କହୁଛି, ତାପରେ ମୁଁ ବନେଇବି ଭିଡ଼ିଓ। ବନିଗଲା ଗରମା ଗରମ ୟମି ବାଲା ଛେନା ପରଟା ବା ଛେନା ଷ୍ଟଫିଂ ପରଟା, କିଛି ବି କହିପାରିବା। ତା ସହିତ ଖାଇବା ପାଇଁ ଟମାଟୋ ରସୁଣ ଲଙ୍କା ବାଲା ଚଟଣି, କାରଣ ଟମାଟୋ ସସ୍ ସରିଯାଇଥିଲା। ଆମ ପୁଅକୁ ପଚାରିଲି, ସେ ତ ମୁହଁରେ କିଛି କହିବନି, କିନ୍ତୁ କହିଲା ମାମା ବହୁତ ୟମି ହେଇଛି। ତା ବିହାଫରେ ମୁଁ କହିଥିଲି, କାରଣ ସେ ପାଟି ଖୋଲିକି କହିବନି, ଇସାରା କରୁଛି।